ନିଜ କାନ୍ଦ ନିଜେ ଶୁଣିବାକୁ ବି ସେ ଅକ୍ଷମ। ଜୀବନର କଷ୍ଟ କୋହ ହେଇ ଆଖିରୁ ଝରି ପଡ଼ୁଛି। ମଧୁମିତାଙ୍କ ମନର କଥା କିନ୍ତୁ ବୁଝିପାରୁନି ପ୍ରଶାସନ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ସେ ଇସାରାରେ ଦୟା ନୁହେଁ, ନିଜ ହକ୍ ମାଗୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ସିମୁଳିଆ ଇଶାଣପୁର ଗାଁର ମଧୁମିତା ପାଣି। ବୟସ 22 ଛୁଇଁଲାଣି। ବାପା ଉପେନ୍ଦ୍ର ପାଣି ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ତା ଭିତରେ ଆବାସ ଆଶା ଦୂରେଇ ଦୂରେଇ ଯାଉଛି। ଆର୍ଥିକ ଅବସ୍ଥା ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ ସେ ପାନ ଭାଙ୍ଗି ପରିବାରକୁ ସହଯୋଗ କରୁଛନ୍ତି, ନିଜେ ଚୁଲି ଲଗାଉଛନ୍ତି, ରୋଷେଇ କରୁଛନ୍ତି। ଜନ୍ମରୁ କଥା କହିପାରନ୍ତିନି, ଶୁଣିପାରନ୍ତିନି, ଗୋଡ଼ ବି ଭିନ୍ନକ୍ଷମ। ଏସବୁ ସତ୍ତ୍ୱେ ସେ କାଳେ ଆବାସ ପାଇଁ ଯୋଗ୍ୟ ନୁହନ୍ତି। ଠିକ୍ସେ ଚାଲିପାରୁନି, କାନକୁ ଶୁଭୁନି, ପାଟି ଖୋଲୁନି, ଆଉ ତା'ର ସାର୍ଟିଫିକେଟ୍ ବି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 90% ଅଛି। ତାପରେ ସେ ଘର ଖଣ୍ଡେ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଛି। ସେ ଝିଅ ନିଜେ ବି ଆମର ଯେଉଁ MLA ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କୁ ଭିଡ଼ିଓ କନଫରେନ୍ସ କରେଇଛି, କଥା ହେଇଛି। କଥା ତ ହେଇପାରେନି, ଭିଡ଼ିଓ କଲେ ଯାହା ତାଙ୍କୁ ଦେଖାଏ, ହଁ ଦେବି ଦେବି କହି ଆଜକୁ 3 ବର୍ଷ ହେଇଗଲାଣି, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି। 5 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଖଣ୍ଡେ ଘର ଦେଉନାହାନ୍ତି। ଆଉ କ'ଣ ପାଇଁ, କାରଣ କ'ଣ? ଆମର SEC ଖାତାରେ ନାଁ ନାହିଁ ବୋଲିକି ସେଇଥିପାଇଁ ଦେଉନାହାନ୍ତି ଘର। ଆଉ ଝିଅକୁ ସିନା ମିଳିନି, ଆପଣମାନଙ୍କୁ ମିଳିଛି? ନା, ଆମକୁ ବି ମିଳିନି। ବିଡ଼ିଓ ଆସିଥିଲେ ଦେଖିକି ଯାଇଛନ୍ତି, ଆଉ ତାପରେ ତାଙ୍କୁ ନେଇକି ବି ଦରଖାସ୍ତ ନେଇକି ଦେଇଛୁ, ଦେଲା ପରେ ସେ କିଛି ଆଉ ଉତ୍ତର ଦେଇନାହାନ୍ତି। ସରକାର ଯୋଜନା କରୁଛନ୍ତି ବଡ଼ ବଡ଼ ଲୋକଙ୍କ ପାଇଁ, ଆମ ଭଳିଆ ଗରିବ ମଳିମଣ୍ଡିଆଙ୍କୁ କିଏ ପଚାରୁଛି? ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ। ସରପଞ୍ଚ BDO ବିଧାୟକଙ୍କୁ 3 ବର୍ଷ ହେଲା ଗୁହାରି କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇ ସମସ୍ତେ ଚୁପ୍। ଏଇ ଯେଉଁ ସରକାର ଯୋଜନା କରିଛନ୍ତି କାହା ପାଇଁ ମୁଁ ନିଜେ ଜାଣିପାରୁନି, କାରଣ ମୋର କହିବାଟା ଭଲ ହବ ନାହିଁ କାହା ପାଇଁ। ଯଦି ଦୁଃଖୀମାନଙ୍କ ପାଇଁ କରିଛନ୍ତି, ସେ ଦୁଃଖୀମାନଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ଯିଏକି ଖୁଦ୍ ନିଜେ ML ଅଛନ୍ତି, ସେଠି ଚାହିଁଲେ ତ ତାଙ୍କ କୋଟାରୁ ବି ତ ଗୋଟେ ଘର ଦେଇପାରନ୍ତି। SEC କୋଟା ଯଦି ନାହିଁ, ତାଙ୍କ ସେ ତ ନିଜେ ଦେଇପାରନ୍ତି। ଆଉ ସରପଞ୍ଚକୁ ବି କହିଥିନି, ସେ କହିଲା SEC ଡାଟାରେ ତାର ନାଁ ନାହିଁ, ଆଉ କ'ଣ ପାଇବ ଦେଖିବା କ'ଣ ହେଉଛି। ହଁ, ପାଇବା ପାଇଁ ଯୋଗ୍ୟ, ତାଙ୍କ ପରିବାର ଆଗରୁ କିଏ ପାଇଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼ିବ 1ରେ। 2ରେ ହେଉଛି ତାଙ୍କର ପ୍ରାୟୋରିଟି ଲିଷ୍ଟ ଅନୁସାରେ ଯଦି ନଥିବ, ଏବେ ଗଭର୍ଣ୍ଣମେଣ୍ଟ କରିଛି ପ୍ରାୟୋରିଟି ଲିଷ୍ଟ ଅନୁସାରେ, ତେଣୁ ତାକୁ ପ୍ରାୟୋରିଟି ଲିଷ୍ଟ ଅନୁସାରେ ହିଁ ତାକୁ ଦିଆଯାଉଛି ଘର। ଓଡ଼ିଶାରେ ଗରିବଙ୍କ ସରକାର, କିନ୍ତୁ ଗରିବଙ୍କ ଟଙ୍କା ଖାଇଗଲା କିଏ? ରାଜ୍ୟର ସ୍ଥିତି ଦେଖିଲେ ଗାନ୍ଧୀ, ଗୋପବନ୍ଧୁ ଓ ଦୀନଦୟାଲ ବି ହାରିଯିବେ। ଯେଉଁ ଗରିବର ବିକାଶ କଥା ଏହି ମହାପୁରୁଷମାନେ କହିଥିଲେ, ମଧୁମିତାଙ୍କ ଭଳି ଦିବ୍ୟାଙ୍ଗ କ'ଣ ସେଥିରେ ଯାଉନାହାନ୍ତି? କେବଳ ମଧୁମିତା ନୁହନ୍ତି, ଦେଖନ୍ତୁ ଯାଜପୁର ବରୀର ଏ 2 ଦିବ୍ୟାଙ୍ଗ ଦମ୍ପତିଙ୍କ କଥା। 2 ନମ୍ବର ୱାର୍ଡର ଦିବ୍ୟାଙ୍ଗ ଦମ୍ପତି କଥା କହିପାରୁନାହାନ୍ତି, ଆଉ ରାଜ୍ୟ ସରକାର କାନ ଥାଇ ବି ଶୁଣିବାକୁ ନାରାଜ। ଦୁହିଁଙ୍କ ଆଖିରେ ତାରା ଏ କୁନି ଜୀବନ ଟିକେ ହସ ଫୁଟାଉଛି, କିନ୍ତୁ ସରକାରଙ୍କ ଅବହେଳା ତାଙ୍କ ସ୍ୱପ୍ନର ଘର ତିଆରି କରେଇ ଦେଉନି। ସମସ୍ତଙ୍କ ମୁଣ୍ଡରେ ପକ୍କା ଘରର ସ୍ଲୋଗାନ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ। ଆଶା ମଧୁମିତାଙ୍କ ଭଳି ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଅଣଦେଖା କରିବେନି ପ୍ରଶାସନ, କମ୍ସେ କମ୍ ମୁଖ୍ୟମନ୍ତ୍ରୀ ମଧୁମିତାଙ୍କ ମନ କଥା ବୁଝିପାରିବେ। ସିମୁଳିଆରୁ ମନୋଜ କୁମାର ପ୍ରଧାନ ଓ ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।